କାମ, କ୍ରୋଧ, ମୋହ, ଲୋଭ, ସ୍ୱାର୍ଥ, ଅହଙ୍କାରଠାରୁ ଯିଏ ଦୂରରେ ରହିପାରେ ସେ ସର୍ବଦା ସୁଖରେ ବାସ କରିପାରେ। ଯାହା ପାଖରେ ଜ୍ଞାନ ଥାଏ ସେ ସଦା ସୁଖୀ। ସଂସାର ଯାକର ଦୁଃଖ ଜ୍ଞାନ ପାଖରେ ହାର ମାନିଥାଏ। ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କର୍ମ ପାଇଁ ନର୍କ ଯନ୍ତ୍ରଣା ରହିଥାଏ। ଯିଏ ରୂପ, ରସ, ଅଭିମାନ, ସ୍ପର୍ଶ ଉପରେ ବିଜୟ ଲାଭ କରିପାରେ ସେ ମହାନ। ସେ ସମସ୍ତଙ୍କୁ ବଶୀଭୂତ କରିପାରେ। ଅତିଥି ଭଗବାନ ସଦୃଶ। ଯେଉଁ ଘରୁ ଅତିଥି ଅସନ୍ତୁଷ୍ଟ ହୋଇ ଆପ୍ୟାୟିତ ନ ହୋଇ ଫେରିଯାଆନ୍ତି ସେ ଘର ନଷ୍ଟ ହୋଇଯାଏ। ସ୍ତ୍ରୀ, ପୁତ୍ର ଓ କନ୍ୟାଙ୍କୁ କଟୁ କଥା କହିବ ନାହିଁ। ସଂସାରରେ ପ୍ରାଣୀ ଏକା ଏକା ଜନ୍ମ ହୁଏ, ଏକା ଏକା ମରେ। କେହି ହିଁ ସାଥୀ ହୁଅନ୍ତି ନାହିଁ। ବିଜ୍ଞ ଦୂରଦର୍ଶୀ ପିତାମାତା ନିଜ ସନ୍ତାନକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ଉତ୍ତମ ଶିକ୍ଷା ସନ୍ତାନକୁ ଉଚିତ ମାର୍ଗ ପ୍ରଦର୍ଶନ କରିଥାଏ। ବନ୍ଧୁର ବନ୍ଧୁତ୍ୱର ଗଭୀରତା ତାର ସହଯୋଗ ଓ ତ୍ୟାଗରୁ ଜଣାପଡ଼ିଥାଏ। ଉଦ୍ଯୋଗ କଲେ ଦାରିଦ୍ର୍ୟ ରହେ ନାହିଁ। ଜପ କଲେ ପାପ ରହେ ନାହିଁ। ମୌନ ହେଲେ କଳହ ହୁଏ ନାହିଁ। ଜାଗ୍ରତ ଥିବା ଯାଏ ଭୟ ଆସେ ନାହିଁ। କ୍ରୋଧୀ ଲୋକଠାରେ ନ୍ୟାୟ ନଥାଏ। ନଦୀ, ନାରୀ, ଶସ୍ତ୍ରଧାରୀ, ନଖ ଥିବା ପ୍ରାଣୀ, ଶିଙ୍ଗ ଥିବା ପଶୁ ଏବଂ ରାଜପରିବାରର ଲୋକଙ୍କୁ ବିଶ୍ୱାସ କରିବା ଦୁର୍ଭାଗ୍ୟଜନକ।